କିଏ କହିଲା ଭାଇ ମନେ ରଖେନି? ରଖିବେ। ଧୈର୍ଯ୍ୟର ସହ ଆମେ ଯଦି ପ୍ରତିଟି କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚି ପାରିବା। ତ ମୋର ଗୋଟେ ଉଦାହରଣ, ମନ୍ଦିର ଭିତରେ ଥିବା ପଥର ଆଉ ମନ୍ଦିର ବାହାରେ ଥିବା ପଥର କଣ ପାର୍ଥକ୍ୟ ଦେଖାଯାଏ? ତ ମନ୍ଦିର ଭିତରେ ଥିବା ପଥରକୁ ଲୋକମାନେ ମୂର୍ତ୍ତି ଭାବରେ ପୂଜା କରନ୍ତି ଆଉ ମନ୍ଦିର ବାହାରେ ଥିବା ପଥରକୁ ଲୋକମାନେ ପାଦରେ ମାଡି ଭିତରକୁ ପ୍ରବେଶ କରନ୍ତି। ତ ଥରେ ମନ୍ଦିର ବାହାରେ ଥିବା ପଥର ଆଉ ମନ୍ଦିର ଭିତରେ ଥିବା ପଥରକୁ ପ୍ରଶ୍ନ କଲା ଯେ, କଣ କଲା? ତୁ ତ ପଥର, ମୁଁ ବି ପଥର। ତୁ ତ ପଥର, ମୁଁ ବି ପଥର। ତୋତେ ଲୋକେ ପୂଜା କରନ୍ତି, ମତେ ଲୋକେ ପାଦରେ ମାଡି ଭିତରକୁ ପ୍ରବେଶ କରନ୍ତି, ତ କାହିଁକି? ତ ଭିତରେ ଥିବା ମୂର୍ତ୍ତି ଉତ୍ତର ଦେଲା, ତୁ ତ ଯେଉଁଠାରୁ ଜନ୍ମ ହେଇଛୁ, ମୁଁ ବି ସେଠାରୁ ଜନ୍ମ ହେଇଛି। କିନ୍ତୁ ସେତେବେଳେ ମତେ ସେମିତି କାରିଗର ନା କଣ ପାହାର ଉପରେ ପାହାର, ପାହାର ଉପରେ ପାହାର ଖିଞ୍ଚି କୁଳି ମୋ ଦେହକୁ କ୍ଷତ ବିକ୍ଷତ କରୁଥିଲା, ସେତେବେଳେ ମତେ କେତେ କଷ୍ଟ ହଉନଥିଲା? ସେତେବେଳେ ମୁଁ କେତେ କଷ୍ଟ ସହି ନଥିଲି? ତ ଆଉ ଆଜି ମୁଁ ସେ କଷ୍ଟ ସହିକି ଆଜି ମୁଁ ମୂର୍ତ୍ତି ହେଇଯାଇଛି, ତ ଲୋକମାନେ ମତେ ପୂଜା କରୁଛନ୍ତି। ତୁ ତ ଗୋଟିଏ ପାହାରରେ ଭାଙ୍ଗିଗଲୁ। ଲୋକମାନେ ତତେ ଟିକେ ସିମେଣ୍ଟ ଲଗେଇକି ମନ୍ଦିର ବାହାରେ ରଖିଦେଲେ। ତ ତେଣୁ ଭାଇମାନେ, ଆମେ ଏଠୁ କଣ ଚାହିଁଲେ ଯେ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ସହିବା ଆଉ ଧୈର୍ଯ୍ୟର ସହ ପ୍ରତିଟି କାର୍ଯ୍ୟ କରିବା, ତାହେଲେ ଲୋକମାନେ ସମାଜରେ ଆମକୁ ବି ମନେ ରଖିବେ। କଣ सांस ଠିକ କହିଲି? लेने ଜୟ से ଜଗନ୍ନାଥ। भी ज्यादा।